ଭିୱର୍ସ ବର୍ତ୍ତମାନ ମୁଁ ରୋଷେଇ ଘର ସେଟ୍ଅପ୍ ପାଇଁ ଦେଖୁଛି, ଚିକେନ୍ ପୁରା ବସି ଯାଇଛି, ଏପଟେ ଭାତ ବି ରେଡ଼ି। ଦେଖନ୍ତୁ ଚିକେନ୍ ବର୍ତ୍ତମାନ ଚାଉଳ ତାର ଗରମ ପାଣି ପଡ଼େ ଧୁଆ ଧୁଇ ତମେ ଆଜି ଚିକେନ୍ ଖାଇବ ରେ, ଖାଇଦେବୁ ନା କ'ଣ ମୋ ମୋବାଇଲ୍ ହାଇ ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ ଦୋ ସ୍ଵିଗି ୱେଲକମ୍ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭିୱର୍ସ ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସମସ୍ତେ ଭଲ ରୁହନ୍ତୁ, ଭଲ ରହିବା ନିହାତି ବି ଦରକାର। ଭିୱର୍ସ ଆଜି ଯେହେତୁ ପାଗ ଟିକେ ମାନେ କାହୁଲା କାହୁଲା କରିଛି, କ'ଣ ବାତ୍ୟା ଫାତ୍ୟା ହେବ ବୋଲି ଶୁଣାଯାଉଛି, ତ ଆମେ ମୁଁ ଥରେ ଚିନ୍ତା କଲି ଯେ ମୁଁ ଗୋଟେ କାମ କରିବା, ଯେ ଆଜି ଚିକେନ୍ ଫିକେନ୍ ଟିକେ ନେଇ ଆସିବା, କାରଣ ଫନିରେ ଚିକେନ୍ ଫିକେନ୍ ମିଳିନଥିଲା, ପୁରା ଛିଞ୍ଛତର କରିଥିଲା। କାଳେ ସେମିତି ହେବ ନ ହଉ, ଓଡ଼ିଶା ପ୍ରତି ଓଡ଼ିଶାକୁ ତ ବେଶୀ ବାତ୍ୟା ମାନେ ଭଲ ପାଉଛନ୍ତି ନା, ଟୁଙ୍ଗ ଟୁଙ୍ଗ ହେଇ ପଳାଉଛନ୍ତି, ତ ଆମେ ଚିକେନ୍ ଫିକେନ୍ ନେଇ ଆସିଛୁ। ବାବୁନ ତାର ପାଠପଢ଼ା କମ୍ପ୍ଲିଟ୍ କରୁଛି, ତ ଆଜି ମୋ ଟାଇଟେଲ୍ ଆପଣ ଦେଖିଥିଲେ ମୁଁ ଲେଖିଛି ଯେ ବାସି ପ୍ରଥମାଷ୍ଟମୀ, ମାନେ ଲେଟ୍ରେ ପ୍ରଥମାଷ୍ଟମୀ ସେଲିବ୍ରେଟ୍ ହେଉଛି, କାହିଁକି ନା ପ୍ରଥମାଷ୍ଟମୀ ମୁଁ ନଥିଲି ଘରେ, ତ ମୋର ଯେଉଁମାନେ ଭଣଜା ଅଛନ୍ତି ଜଣ ହାପି ବାବୁ, ତାଙ୍କୁ ମୁଁ ଆଜି ଇନଭାଇଟ୍ କରିଛି, ଆଉ ଆମ ଟୋକା ସାନ ଟୋକା ମାନେ ବାବୁନୁ, ତ ତିନି ଜଣ ତାଙ୍କର ସେ ତିନି ଭାଇ ପୁରା ଏନ୍ଜୟ କରିବେ। ବାସି ପ୍ରଥମାଷ୍ଟମୀର ପିଠା ସକାଳେ ଖାଇଥିଲୁ, ବର୍ତ୍ତମାନ ଚିକେନ୍ ଆଇଟମ୍ ହେଇଛି, ଯଦି ପିଠା ହେଲା ପିଠା ଚିକେନ୍ ଖାଇବୁ, ନହେଲେ ଅଲଗା କ'ଣ ଆଇଟମ୍ ହେବ। ତ ଭିୱର୍ସ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ପ୍ରିଭିୟସ୍ ବ୍ଲଗ୍ ଆପଣ ଦେଖିନାହାନ୍ତି, ମୁଁ ଆଇ ବଟନ୍ ଲିଙ୍କ୍ ଦେଇଛି, ତାକୁ ମଧ୍ୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବାବୁନ ମୋତେ ତା ପଢ଼ାପଢ଼ି ଷ୍ଟାର୍ଟ କରିଦେଲାଣି, ଆଉ ବର୍ତ୍ତମାନ ପାଠପଢ଼ା ସରିଲା ପରେ ହାପି ଆଉ ଫୋନ୍ କରିଦେଇଛୁ ତ, ହଁ ବାସ୍ ବର୍ତ୍ତମାନ ବାବୁ ହାପି ଆସିକି ପହଞ୍ଚିବେ। ବର୍ତ୍ତମାନ ମୁଁ ଚାଲିଲି ରୋଷେଇ ସେଟ୍ଅପ୍କୁ, ଭିୱର୍ସ ବର୍ତ୍ତମାନ ମୁଁ ରୋଷେଇ ଘର ସେଟ୍ଅପ୍ ପାଇଁ ଦେଖୁଛି, ଚିକେନ୍ ପୁରା ବସି ଯାଇଛି, ଏପଟେ ଭାତ ବି ରେଡ଼ି, କାକୁଡ଼ି ଫାକୁଡ଼ି ପରା ଯାଇକି ଆଣିଥିଲୁ ଦେଖିବା, କାକୁଡ଼ି ପରା ଦେଖନ୍ତୁ ପୁରା ବଢ଼ିଆ କାକୁଡ଼ି, କାକୁଡ଼ି ଉପରେ ରେଡ଼ି ହେଇଯାଇଛି, ଏବେ କ'ଣ ଗୋଟେ ବିସ୍କୁଟ୍ ଥାଇ ଖାଇବା। ଦେଖନ୍ତୁ ଚିକେନ୍ ବର୍ତ୍ତମାନ ଚାଉଳ ତାର ଗରମ ପାଣି ପଡ଼େ ଧୁଆ ଧୁଇ ଚାଲିଛି, ଏତିକି ବର୍ତ୍ତମାନ ଥଣ୍ଡା ହେଇଯିବ ଜୋରେ। ତେଣୁ ଆଜିର ରୋଷେଇର ଭାର ନେଉଛନ୍ତି ଇତିର ବଡ଼ ଭଉଣୀ ମାନେ ମିତାୟଦି, ମିତାୟଦି ହାଇ କହିଦିଅ। ବର୍ତ୍ତମାନ ହେଉଛନ୍ତି ପବନ ସହର ଯାଜପୁର ବାସିନ୍ଦା, ଗୋପାଲ କି ରାଗ, ଇଏ ହେଉଛନ୍ତି ମୋ ଇତିର ବଡ଼ ଭଉଣୀ। ବର୍ତ୍ତମାନ ରୋଷେଇ ଟୋଟାଲ ସେଟ୍ଅପ୍ ବର୍ତ୍ତମାନ ଦିଦିଙ୍କ ହାତରେ ଅଛି, ଆଜି ଆମେ ଖାଇବୁ କି ଉପାସ ତାଙ୍କ ଉପରେ ନିର୍ଭର କରୁଛି, ଆମର ଦେଖାଯାଉ ଆଇଟମ୍ କ'ଣ ହେଉଛି। ଭିୱର୍ସ ବର୍ତ୍ତମାନ ଚିକେନ୍ ଫିକେନ୍ ପୁରା ଚାଲିଛି, ବାବୁନ ବାହାରେ ପାଠପଢ଼ା ଚାଲିଛି, ଆଉ ବର୍ତ୍ତମାନ ହାପି ଫୋନ୍ କରିଥିଲା ସେ ଆସିବନି, ତା ଦେହ ଭଲ ନାହିଁ, ବାବୁ ବୋଧେ ଆସିଲାନି ନାହିଁ, ଦେଖିବା ଚାଲନ୍ତୁ। ବାବୁ ବର୍ତ୍ତମାନ ଆସିଯାଇଛି, ହାପିର ବର୍ତ୍ତମାନ ଦେହ ଭଲ ନାହିଁ, ବାବୁ ବାବୁ ଟିକେ ହାଇ କହିଦିଅ। ବାବୁ ଆଜି ଅଷ୍ଟମୀ ବାସି ଅଷ୍ଟମୀ କରିବା ପାଇଁ ଆଇଛି, ଆଉ ବର୍ତ୍ତମାନ ଇଏ ହେଉଛି ଫାଣ୍ଡୁ। ବର୍ତ୍ତମାନ ଆମର ଚିକେନ୍ରେ କମ୍ପ୍ଲେନ୍ ଆସିଛି, ଚିକେନ୍ କ'ଣ ଟିକେ ପାଣି ହେଇଯାଇଛି, ଆମେ ଦେଖିବା ସେଫ୍ କ'ଣ କରୁଛନ୍ତି। ବର୍ତ୍ତମାନ କ'ଣ ଲୁଣ ଫୁଣ ଟିକେ କମିଛି, ଲୁଣ ଫୁଣ ଟିକେ ପଡ଼ିବ, ଦେଖାଯାଉ ହେଲା ପରେ କହିବ, ଆଉ ନହେଲେ ସେଫ୍କୁ ସଦା ହେବ ନା କ'ଣ ଏତି। ବର୍ତ୍ତମାନ ଚାଲ ଯିବା, ବାବୁ ଗୋଟେ ଜାଗାରେ ଚାଲ ଗୋଟେ କାମ ଅଛି, ଚାଲ ମୁଁ କହୁଛି, ଖୋଲୁନୁ କବାଟ ଖୋଲ, ଚାଲ ଚା। ବର୍ତ୍ତମାନ ବାହାରେ ବହୁତ ଜୋରରେ ଥଣ୍ଡା ପଡ଼ିଯାଇଛି, ଏବେ ଖାଲି ବାହାଘର ବାହାଘର ସିଜିନ୍, ବାତ୍ୟା ଆସିବ ବୋଲି ପୁରା ପବନ ଫୋନ ଚାଲିଛି, ରାତି ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ ସବୁ ଟାଇଲ୍ ଫାଇଲ୍ ସବୁ ଥୁଆ ହେଇଥିଲା, ସେପଟେ କାମ ଚାଲିଛି,
ସୋରେଜ ଲାଇନ କାମ ଚାଲିଛି ଏପଟେ ଦେଖନ୍ତୁ ପୁରା କଣା ଫଣା ହେଇକି ପୁରା ଜାରା ଖାରା ହେଇଯାଇଛି ହାଉଲେ ନାଇଁ ଟାଇଲ ସବୁ ଆସିଛି ସମାନ ଟାଇଲ ହେ ଓହୋ ସେ ଟାଇଲ ଗୁରା ଏତେ ଓଜନ ଥିଲା ଟାଇଲ ଗୁରା ବହୁତ ଓଜନ ଥିଲା ବାବୁ ଆମର ବଡି ବିଲ୍ଡର ସେଟା ଏକୁଟା ଟେକି ଦେଉଛି ଆମେ ଦୁଇ ଜଣ ଟେକି ଫେଣ ବାହାରିଗଲା ଲୋ ଉପମା ତାହେଲେ ଦେଖିବା ଚିକେନ ଆଇଟମ ବର୍ତ୍ତମାନ କ'ଣ ଅଛି ଚିକେନ ଖାଇବ ଟମି ଆଜି ତମେ ଆଜି ଚିକେନ ଖାଇବ ରେ ଖାଇଦେବୁ ନା କ'ଣ ମୋ ମୋବାଇଲ ତମେ ନା ହେଲା ନୋରା ପତେଇ ତାହେଲେ ସେଫ୍ ଆମର ଭାବୁଛନ୍ତି ତରକାରୀ ପାଣିଆ ହେଇଛି ନା ଲୁଣ ଲୁଣ ଠିକ ଅଛି ତ ହେ ଦେଖାଯାଉ କ'ଣ ହେଉଛି ପାଣି କାଢ଼ିଦେଲ ନା କ'ଣ ବର୍ତ୍ତମାନ ଡକରା ଆସିଗଲା ଚିକେନ କେମିତି ହେଇଛି ଦେଖିବା ପାଇଁ ଦିଦି ବର୍ତ୍ତମାନ କରିଛନ୍ତି ଅବଶ୍ୟ ପାଣିଆ ଟିକେ ହେଇଗଲା ସେ କରିଛନ୍ତି ପୁରା ଗାଁ ଲୋକ ଖାଇଲା ଭଳିଆ ତଥାପି ଟେଷ୍ଟ ଭଲ ଥିବ ଜଣାପଡ଼ୁଛି ବର୍ତ୍ତମାନ କାଢ଼ ପୁରା ଆମର ମିଷ୍ଟର ଜଜୁଙ୍କର ପଳେଇଲା ଡିଶ୍ ହୋଟେଲ ଡିଶ୍ ତା ଦେହରେ ଆମର ଯିବ ଯେହେତୁ ହାପି ଆସିନି ତା ପାଇଁ ବର୍ତ୍ତମାନ ତା'ର ପ୍ରିପାରେସନ ହେବ ଦିଆହେବ ବର୍ତ୍ତମାନ ଏତି ବାଡ଼ି ଦିଅ ବର୍ତ୍ତମାନ ଗ୍ୟାସ୍ଟା ଟିକେ ବନ୍ଦ କର ଗାଁ ପକେଇଦେବା ଏଇଟା ହେଇଛି ଯାଜପୁର ଷ୍ଟାଇଲ ଚିକେନ ପବନ ଚିକେନ ଦିଦିଙ୍କ ସ୍ପେଶାଲ ପବନ ଚିକେନ ଏତେ ବର୍ତ୍ତମାନ ଚିକେନ ସେଇଠି କହିବ ଚିକେନ ଡେଉଁଥିଲା ନା ଶୋଇଥିଲା ଚିକେନ ପାଣିରେ ପହଞ୍ଚୁଥିଲା ତାର କଣ ଇଏ ଅଛି ପିଛ କାଢ଼ ବର୍ତ୍ତମାନ ଝୋଳ କଢ଼ା ହେଲା ଏଇଟା ହେଉଛି ଭୋଜି ଷ୍ଟାଇଲ ଚିକେନ ପୁରା ଭୋଜିମାନଙ୍କ ଯେମିତି ହୁଏ ସେଇ ଷ୍ଟାଇଲ ଚିକେନ ବର୍ତ୍ତମାନ ଆମର ହେଇଛି ଇତି ତା ହାତରେ ପକେଇ ସାରିଲାଣି ବହୁତ ମାନେ ସଂଯମତାର ସହିତ କାଢ଼ୁଛି ବର୍ତ୍ତମାନ ଆମର ବାବୁ ନେଇକି ଯିବ ନିମନ୍ତ୍ରଣ ଆଉ ଇଏ ହେଲା ଆମ ବାରିକ ଇଏ ହେଲା ଧୋବା କୁଆ ଗଲୁ ହଁ ବାବୁ ଯାଉନୁ ହଁ ସେ ଯାଉ ଯାଉ ଶାଶୁ ଧରିକି ଆସୁ ଯା ହଁ ଯା ତୁ ଆସିଲେ ଆମେ ପାମ୍ପଡ଼ ଫାମ୍ପଡ଼ ଛାଣୁଛି ଖାଇବା ହେଲା ବାପାକୁ ବହୁତ ବହୁତ କହିଦେବୁ ହେଲା ହଁ ଆସ୍ତେ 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 ଯା ବର୍ତ୍ତମାନ ଆମ ଘର ସାଇଡ୍ ଗୋଟେ ବାହାଘର ହେଉଛି ଯେ ପ୍ରବଳ ବାଣ ଫାଣ ଫୁଟୁଛନ୍ତି ଏନ୍ଜୟ କରୁଛନ୍ତି ଆମ ମିଟୁ ଖାଲି ଏମିତି ଖାଲି ହେଉଛି ଆଉ ବର୍ତ୍ତମାନ ମହାପି ସେମାନେ ଯାଇଛନ୍ତି ସେମାନେ ଘରୁ ଆସିଲା ପରେ ଏ ଆମ ମାନେ ଟିପୁଟ ଡେଇଁଲେ ତାଙ୍କ ଘର ଆଉ ଆସିଲା ପରେ ଆମେ ଖିଆ ପିଆ କରିବା ଡାଇରେକ୍ଟ ଖାଇବା ସହିତ ଆପଣଙ୍କୁ ଦେଖା ହେବ ପ୍ଲିଜ୍ ନିଶ୍ଚୟ ଦେଖା ହେବ ବର୍ତ୍ତମାନ ଆମର ମିଥୁନ ଦିଦି କରୁଛନ୍ତି ସାଲାଡ୍ ଦହି ବର୍ତ୍ତମାନ ମାଗିଲେଣି ଦହି ନିଅ ଆଉ ଇତୁନୁ ତାଙ୍କ ସାନ ଭଉଣୀ ସେ ଖାଲି ହଲ ହଲ ହେଉଛି ନାଇଁ ବର୍ତ୍ତମାନ ଇତୁନ ହେଲା ବଡ଼ ଇଏ ସାନ ନା କ'ଣ ବର୍ତ୍ତମାନ କରେଇ ବଜା ହେଲା ଆରେ ପୁରା ଶିଖିବା ପରା ଆଚ୍ଛା ଆଣିବା ଶିଖିଲେ ଭଲ ଲାଗିବ ବର୍ତ୍ତମାନ ସାଲାଡ଼ ରେଡ଼ି ହେଇଗଲା ପାମ୍ପଡ଼ ବର୍ତ୍ତମାନ ଛଣା ହେବ ଆଉ ଗୋଟେ ଟେଷ୍ଟ କରିବା ପାଇଁ ମୋତେ ଗୋଟେ ଦିଅ ପାମ୍ପଡ଼ ମୁଁ ଟେଷ୍ଟ କରିଦିଏ ଆଜ୍ଞା ଏଇଟା ହେଉଛି ଗାଁ ଷ୍ଟାଇଲ ଚିକେନ ବାବୁ ବର୍ତ୍ତମାନ ଟେଷ୍ଟ କରିବ ଟିକେ ଥଣ୍ଡା ଗୋଟେ ତାକୁ ଟିକେ ଚାମୁ ତାକୁ ବିଞ୍ଚ ଆଣିବ ବାବୁ ବର୍ତ୍ତମାନଙ୍କ ମୁହଁ ଶୁଖିଯାଇଛି ରୋଲ୍ କରିଛି ବାବୁନୁ ବାଘ ହାତରେ ବାବୁନୁ ଯିବ ବାଘ ଯେତିନ ଲୋକନାଟ୍ୟ ବନ୍ଦ ସରିଲାଣି ନା ପଡ଼ିନି ବାବୁ କାହିଁକି ବସିଲା କହିଲ ମାମୁଁ ଘରେ ପୂର୍ବ ଦିଗ ବସି ଭଣ୍ଡା ଖାଆନ୍ତି
যদি দক্ষিণ কিংবা পশ্চিম মুখর বসলে তাহলে এটা খারাপ হবে সেইপা মানে পূর্ব দিগরে বসি খাঁতি আবার সেইপা চেয়ারটা মানে ঘর মানে মুখিয়া তাঁর সবাই পূর্ব দিগ মুহ করি পড়ে মু সেইটু বসে আউ যে তলুয়া লোক থাকে কুকুর মুকুর সে সব সেইটু বসবে এই যা তু হাত হাত ধোয়ছু না কম মোড়ে শুখাইছু ঠিক আছে বাবুন আসছি রে কিলি কিলি হাপিনা না হাপিনা দেখা হলা কম কহিল হাপিনা না কিছু কহিনু মলা দেখ গোটে লোক রোষিয়া কোটি পাঁপড় খাইলে কোদিন হ্যাঁ রোষিয়া কোন পাঁপড় খাইলে ইয়ে আসিষ্টাট রোষিয়া বর্তমান মো পাঁপড় নিয়ে আইছেন বর্তমান আমি পাঁপড় টেস্ট করদেবা পাঁপড়ের বি টেস্টিং অছি এটা বর্তমান মো পাঁপড় বর্তমানে ইটু ইটু ধরি বসলা পাঁপড় আরে মিটুকে দিও না মিটুকে দিও মুটে পাঁপড় খাইদেবি পাঁপড়টা বহুত ভাল হয়েছে মুড় মুড় লাগুছে শ্রীরাম পাঁপড় বাবুর মতন পেট ফুলেই পড়ছে দেখুনাহ কইঞ্চ ভাল বাবু বর্তমান ঘর যাব টাইম বর্তমান হয়েছে দশটা এগারোটা বাজ চাষ চাপিটা নেই গুড নাইট ভিউয়ার্স বাবু বর্তমান ঘর যাচ্ছি তো জ্যাকেট আনে বাবু বর্তমান ঘর যাচ্ছি বাবু বাই বাই কেদি বাই বাই কেদি বাবু বর্তমান তা ঘর চাল এইটা হচ্ছে আমার অপা ঘর দেখ মতাম পকা দেব বর্তমান আমার টমির টমি বর্তমান খাইয়া দিয়া হয়েছি বর্তমান মো খাইয়া বড়া হয়েছি চিকেন ভাত সালাড পাঁপড় এটা হচ্ছে দিদিঙ্কর এটা হচ্ছে ইতির কাকুড়ি সালাডটা বা ভালো হয়েছে বলে বাবুন কৌছি দেখি ভালো হয়েছে কাকুড়ি সালাডটা হ্যাঁ আচ্ছা আচ্ছা এটা আসলে মোর কষা চিকেন কষা বর্তমান ভাণ্ডুটি আমার কমলা খাওয়া কলা কমলার এত চিনি পকাইছি যে পুরা মিঠা হয়ে না কম হ্যাঁ নিহতি ভালো ঝোল বর্তমান খাই বর্তমান স্টার্ট হল যেহেতু এটা অরুয়া না উষুনা পুরা উষুনা ভাত ভাবে অরুয়াটা দেখা যাচ্ছি ଆଉ ଝୋଳ ଟିକେ ଅଧିକ ହେଇଯାଇଛି କିନ୍ତୁ ଟେଷ୍ଟ ହେଲା ଚଲେ ବାବୁ କହୁଥିଲା ମୁଁ ଟିକେ ଟେଷ୍ଟ କରିଦେବା ଦେଖ ତଳେ ପକେଇଦେଲୁ ପେଟ କାଟିବ ନାଇଁ ଭଲ ଟେଷ୍ଟ ଅଛି ଝୋଳଟା ବଳିଆ ହେଇଥିଲେ ଭଲ ଲାଗିଲା ଆଉ ଟିକେ ଝୋଳ ବଳା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା କିନ୍ତୁ ଟେଷ୍ଟ ଅଛି দেখুন দুই বোন পুরা খাই যাচ্ছি আমি অল্প লোক থিলু দিদি টিকে পানি করে দেলে বড় মানে ঝোড়া
ଝାଡ଼ା ହେଇଯିବ। ଭିୟର୍ସ ବର୍ତ୍ତମାନ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲାଣି। ଜବାଦ ବାତ୍ୟା ଯେଉଁ ଆସିବ ବର୍ତ୍ତମାନ ପବନ ଫବନ ଷ୍ଟାର୍ଟ ହେଲାଣି, ବର୍ଷା ବର୍ଷା ବି ସବୁ ଇଭିନିଂରୁ ଷ୍ଟାର୍ଟ ହେଇଗଲାଣି। ତ ଦେଖାଯାଉ, ବାତ୍ୟାକୁ ତ ଆମ ଓଡ଼ିଶା ପୁରା ଲଭ୍ କରୁଛି, ପୁରା ଫଟାସ୍ ଫଟାସ୍ ପଳେଇଯାଉଛି। ଫିର୍ ବି ବାତ୍ୟା ବାତ୍ୟା ନ ହଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲସେ ଏନ୍ଜୟ କରନ୍ତୁ ଭିୟର୍ସ। ଆଉ ଆମର ପ୍ରିଭିୟସ୍ ବ୍ଲଗ୍ରେ ତାରିଣୀ ଫାଣି ଯେଉଁ ଯାଇଥିଲି, ଗୁଣ୍ଡିଚା ଖାଇ ହଉ କିମ୍ବା ଆମର ଘାଗରା ହଉ, ସବୁ ବ୍ଲଗ୍ କିଛି ଏଡ଼ିଟିଂ ବି ହେଇନି, କାରଣ ଟିକିଏ ପ୍ରୋବ୍ଲେମ୍ ରହୁଛି ଏଡ଼ିଟିଂ କରିବା ପାଇଁ। ତ ଏଡ଼ିଟିଂ ଶୀଘ୍ର ସରିଲେ ମୁଁ ଶୀଘ୍ର ଶୀଘ୍ର ଅପଲୋଡ଼୍ କରେ, 2-3 ଦିନ ଭିତରେ ନିହାତି ଅପଲୋଡ଼୍ କରିଦେବି। ଆପଣମାନେ ଦେଖିବେ ବଢ଼ିଆ ଆସି ଆମେ ଏନ୍ଜୟ କରୁଛୁ। ଆପଣମାନେ ଯାଆନ୍ତୁ ପିକନିକ୍ ଟାଇମ୍, ସମସ୍ତେ ଏନ୍ଜୟ କରନ୍ତୁ। କରୋନା ଆସିବା ପୂର୍ବରୁ ବୁଲାବୁଲି ସରିଲେ ନିହାତି ସମସ୍ତଙ୍କୁ ଭଲ ଲାଗିବ। ତେବେ ଭିୟର୍ସ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର୍ ମଧ୍ୟ କରିବେ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।